ହ ଁ ଭ ବାଙ୍ଗର ଗୋଟେ ଏଥର ଦୀପାବଳି କେତେ ତାରିଖ ପଡ଼ୁଛେ ବୋ ଚବିଶ ତାରିଖ ଦାଦା ସୋମବାର ଦିନ ପଡ଼ୁଛେ ଦୀପାବଳି ଏଥର ଗାଁ ଲୋକେ ଦୀପାବଳିର ହାପି ବାର୍ଥଡେ ମାନୁଛନ୍ ବୋ ଦାଦା ମୋତେ ତ ଡାକିଛନ୍ ତତେ ଡାକିଲେ ଆର ମୋତେ କେନ୍ତାନି ଡାକିଲେ ବୋ ପାଶରେ ପୁସରା ଦେଲେ କାଁ ନାଇ ବୋ ଦାଦା ଆର ଥର ସ୍ୱର କର ତ ତୁ କେନ୍ତା ଦୀପାବଳିରେ କାଣା କରିଥିଲୁ ଯେ ଫୁକା ଗିଫ୍ଟ କେକ୍ ବୁଆ ଏଇଟା କାଣରେ ହାପି ବାର୍ଥଡେ ଦୀପାବଳି ବୁଆ ଗୋ ଇ ସଲେ ଗାଁ ଲୋକେ ଯେତେ ଦୀପାବଳିର ବର୍ଥଡେ ମନୁଛନ୍ ସଲେ ଦୀପାବଳିର କେବେ ବର୍ଥଡେ ମନାସନ୍ ରାଇନ ମୋର କିଛି ଫାଇଦା ନେଇନ ଚାଷୀ ପଲାମି କାଣା କର୍ମି ଏନୁ ରହିଛେ ବୋଲେ କେକ୍ ଟିକେ ହେଲେ ଚାଟି ଚୁଟା କରି ଯାଏସି ଭଲ ତ ଦିଶୁଛି କେକ୍ ଏ କେକ୍ ଇଧର ଥୋଡ଼ା ଦେଖ କଲେ କଲେ ତରାରୁ ଆଣି ଆସି ଆଉ ଚାଟି କରି ଖାଇଦେମି ଇବା କାଣା ଗୋଟେ ଏଇଟା ହେ ଏଇଟା ମୋର କେକ୍ ଭାଗ ସେଲା ଏନୁ ଚଲା ଡିଷ୍ଟର୍ବ ଦଉଛି ବା କାହିଁ ପଡ଼ିଗଲାରେ ଆଟି ଚନିକିରି ଖାସି ଇ ସଲା ସବୁବେଳେ ଡିଷ୍ଟର୍ବ ଦେଲା ମୋତେ ଭାଗ ସେଲା ଏନୁ ତତେ ଆଣି ଛାଣେ ନ ହେ ବୁଆ ଗ ମରିଗନି ରେ ବୁଆ ମୋର ଆଗୁ କି ଜଲେଇ ଗଲା ନ କାହିଁ ଗଲୁ ସାଲା ମାଛିକେ ଛାଡ଼େନି ଆଜି ସଲାକେ ଉଡ଼େଇ ଦେମି ହେବୁ ଏ ଦାଦା ଇଟା ତୁ ସବୁ ବରବାଦ କରିଦେଲୁ ମୁଇଁ ବରବାଦ ନି କରେ ରେ ବାଙ୍ଗର ଉଠେ ସେ ସାଲା ମାଛି ଗୋଟେ କେନୁ ଥିଲା ଆର୍ ମୋର ନାକା ବସିଗଲା କେକ୍ ଖାଇଲା ବୋଲେ ଟିକେ ଯେ ସାଲା କେ ହେତାର ଲାଗେ ସବୁ ଭାଙ୍ଗି ଭୁଙ୍ଗା ଗଲା ଯେ ଗୋଟେ କଥା ଏଇଟା ମୁଇଁ ସବୁ କରିଛେ ବୋଲି କେହେନି ଦେଖି ତ ଦେଖସି ତୋର ଟିକେ ହେବୁ ଏ ଦାଦା ସୋର ହେଲା କାଣା କରିଥିଲୁ ଯେ ହେତୁ ଲାଗି ତୋତେ ଏଥର ନି ଡାକିବୁ